ଆଉ ଦିନ କେଇଟା ପରେ ମହାଶିବରାତ୍ରି। ଦୀପ ତିଆରି କରିବା ପାଇଁ କାରିଗରଙ୍କ ଆଖିରେ ନିଦ ନାହିଁ। କିଏ ଦୀପ ତିଆରି କରୁଛି ତ ଆଉ କିଏ ଦୀପରେ ରଙ୍ଗ ଦେଉଛି ଆଉ କିଏ ବିକ୍ରି ଆରମ୍ଭ କରିଦେଲେଣି। ଛୋଟରୁ ବଡ଼ ସମସ୍ତ ପ୍ରକାର ଦୀପ ମାଟିରେ ପ୍ରସ୍ତୁତ କରି ଖରାରେ ଶୁଖାଯାଇଛି। ବିଭିନ୍ନ ଆକୃତିର ଦୀପ ତିଆରି କରୁଛନ୍ତି କାରିଗର। ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି। 80 ପଇସାରୁ ଆରମ୍ଭ ହୋଇ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ବସନ୍ତପୁର ଅଞ୍ଚଳର। ଏମାନେ କାହିଁ କେତେ ବର୍ଷରୁ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରି ଆସୁଛନ୍ତି। ସେଥିରେ ଯାହା ରୋଜଗାର ହୁଏ ଏମାନେ ପରିବାର ପ୍ରତିପୋଷଣ କରନ୍ତି। ଜାଗର ପାଇଁ ତ 15 ଦିନ ଆଗରୁ କାମ କରୁଛୁ, ଆଉ ଦୀପ ଯାହା ହେଇଛି ସବୁ ବେପାରୀଙ୍କୁ ବାଣ୍ଟିକି ଦେବାକୁ ପଡ଼ୁଛି। ଅର୍ଡ଼ର ଅନୁସାରେ ତିଆରି ହେଇପାରିଲାନି। 10 ଟଙ୍କା ଠାରୁ 200 ଟଙ୍କା ପର୍ଯ୍ୟନ୍ତ ଦୀପ ଅଛି ଆଉ। ଯିଏ ଯେମିତି ଅର୍ଡ଼ର କରିଛି ତାକୁ ସେଇ ଅନୁସାରେ ଦିଆହେଉଛି ଆଉ। କୌଳିକ ବୃତ୍ତି ଆମେ ସଦାବେଳ ପାଇଁ ପରମ୍ପରା କରିଆସୁ। ବାପା ହରିଆ କରୁଥିଲେ, ଆମେ କରିଆସୁଛୁ ଆଉ। ଆମେ 3 ଭାଟି 4 ଭାଟି ଲେଖା ପଡ଼ୁ, ଆଉ ଏବେ ଭାଟିଏ ଲେଖା ମାତ୍ର। ସେମିତିଆ ବେପାର ନାହିଁ, ଆମେ 1 ଲକ୍ଷ ଟଙ୍କା ବେପାର କରୁ। 10-30 ହଜାର ବେପାର ହେବା ଅସମ୍ଭବ। ଅନ୍ୟପଟେ ମାଟି ତିଆରି ଉପକରଣ ପାଇଁ ଆବଶ୍ୟକ ପଡ଼ୁଥିବା କଞ୍ଚାମାଲ ଏବେ ମିଳିବା କଷ୍ଟକର ହୋଇପଡ଼ୁଛି। ପାଳ, କାଠ ଓ ମାଟିର ଦର ବଢ଼ୁଥିବାରୁ ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଛି। ସେଥିପାଇଁ ଅନେକ ପରିବାର କୁଳ ବେଉସାକୁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଚାଲିଯାଉଛନ୍ତି। ଲୋକଙ୍କ ଚାହିଦା ଓ ସରକାରୀ ପ୍ରୋତ୍ସାହନ ନଥିବାରୁ ଧୀରେ ଧୀରେ ଏହି ବ୍ୟବସାୟ କମିଯିବ ବୋଲି କହିଛନ୍ତି କୁମ୍ଭାକାର। ଟଙ୍କେ ଚାଲୁଛି 25 ଗ୍ରାମ 80 ପଇସା, ଆଉ 50 ଗ୍ରାମ 2 ଟଙ୍କା, 100 ଗ୍ରାମ 3 ଟଙ୍କା, 250 ଗ୍ରାମ 7 ଟଙ୍କା, ଏମିତି ସବୁ ଚାଲିଛି। ରେଟ୍ କମ୍, ଜିନିଷ ବି କମ୍, ସବୁ ତ କମ୍। ଏଇ ଯେଉଁ କରୋନା ହେଲା ସେଠୁ ପୁରା ଆଉ ଯେତେ ବେପାର ହେଉଥିଲା ଏବେ ସେମିତି ବେପାର ନାହିଁ ଆଉ। ବେପାର ଚାହିଦା ଅଛି, ବେପାର ହେବ ଯେ, କିନ୍ତୁ ଜିନିଷ ତ ଆମକୁ ସର୍ଟେଜ୍ ହେଉଛି, ଜିନିଷ କରିପାରୁନୁ। ମାଟି, ବାଲି, ଜାଳ ଏସବୁ ଆଉ ସେ ବଡ଼ ହଇରାଣ। ଆମେ ଜିନିଷ ତିଆରି କରି ଘରେ ଥୋଇକିରି ଚଳିଲୁ ବାଧ୍ୟରେ। ଏଥର ମଧ୍ୟ କଟକଣା ମଧ୍ୟରେ ହେବ ମହାଶିବରାତ୍ରି। ନିୟମ ମାନି ଦୀପ ଜାଳିବେ ଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।